हेलो फ्रेंड्स, जय जगन्नाथ। ମୁଁ ହେଉଛି ଓଡି ଟେକ୍ ଚ୍ୟାନେଲ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣ ଯଦି ଚାହୁଁଛନ୍ତି 2025ରେ ସିଏମ୍ କିଷାନ ଯୋଜନା ପଇସା ପାଇବେ, ସେଥିପାଇଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ପଡ଼ିଛି। ଆପଣଙ୍କ ପାଖରେ ଯଦି ଏହି ସବୁ ଡକୁମେଣ୍ଟ ନାହିଁ, ତାହେଲେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସରକାରଙ୍କ ଦ୍ୱାରା ଯେଉଁ 4,000 ଟଙ୍କା ବର୍ଷକୁ ମିଳୁଛି, ଏହାର ଲାଭ ଆପଣମାନେ ଉଠାଇପାରିବେ ନାହିଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ସେହି ସବୁ ଡକୁମେଣ୍ଟ ଯେଉଁଗୁଡ଼ାର ଆବଶ୍ୟକତା ରହିଛି ସେଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଦେବି। ଭିଡ଼ିଓରେ ମୋ ସହିତ ବଢ଼ି ଯାଆନ୍ତୁ। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଯାହା ସବୁ ନୂଆ ଅପଡେଟ୍ ଆସିଛି, ସିଏମ୍ କିଷାନ ଯୋଜନା, ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ମଧ୍ୟ ବିଷୟରେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ପୁଣି ଥରେ କହିଦେଉଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଆପଣଙ୍କ ଫୋନର ସମସ୍ତେ କ୍ରୋମ୍ ବ୍ରାଉଜରକୁ ଅନ୍ କରିଦେବେ। ଏଠି ଯେଉଁ ସାର୍ଚ୍ଚ ବାର୍ ଆସୁଥିବ, ଆପଣ ସେଠି ସର୍ଚ୍ଚ କରିବେ ସିଏମ୍ କିଷାନ ଯୋଜନା। ସିଏମ୍ କିଷାନ ଯୋଜନା ସର୍ଚ୍ଚ କଲା ପରେ ଏହା ତାଙ୍କର ମେନ୍ ୱେବସାଇଟ୍କୁ ରିଡାଇରେକ୍ଟ କରାଇଦେବ। ରିଡାଇରେକ୍ଟ କରିଦେଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ବହୁତ ସାରା ୱେବସାଇଟ୍ ଲିଙ୍କ ଚାଲି ଆସିଛି, କିନ୍ତୁ ଏଇ ପ୍ରଥମ ଯେଉଁ ଲିଙ୍କ ଦେଖିପାରୁଥିବେ ଆପଣ, ସିଏମ୍ କିଷାନ ଲେଖା ହେଇଛି, ଆପଣ ଏହା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏ ଦେଖିପାରୁଥିବେ ଏଠି ଲେଖା ହେଇଛି ସିଏମ୍ କିଷାନ। ଆପଣ ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ମାନେ ତାଙ୍କ ମେନ୍ ୱେବସାଇଟ୍ ଆପଣଙ୍କୁ ରିଡାଇରେକ୍ଟ କରାଇଦେବ। ରିଡାଇରେକ୍ଟ କରିଦେଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ଆମର 3 ଡଟ୍ ଭଳି ଗୋଟେ ଜିନିଷ ଦେଖାଯାଉଛି। ଏହି 3 ଡଟ୍ ଆପଣମାନେ ମଧ୍ୟ 3 ଡଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, ନହେଲେ ଟିକେ ତଳକୁ ଗଲେ ଆପଣ ଦେଖିପାରୁଥିବେ ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଦେଖିପାରୁଥିବେ ଆସୁଥିବ ଗୋଟେ ଅପସନ୍ ଫାର୍ମର ରେଜିଷ୍ଟ୍ରେସନ ଫର ପିଏମ୍ କିଷାନ ଓ ସିଏମ୍ କିଷାନ। ଆପଣ ଏଠାରେ ରେଜିଷ୍ଟର କରିବେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଏଠି ବହୁତ ସାରା ଆପଣଙ୍କର ଅପସନ୍ ଚାଲିଯାଇଛି, କ'ଣ କ'ଣ ଡକୁମେଣ୍ଟ ଦରକାର, ଯାହାଦ୍ୱାରା କି ଆପଣମାନେ ସିଏମ୍ କିଷାନ ଯୋଜନାରେ ଆବେଦନ କରିପାରିବେ। ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ଗୋଟେ କହୁଛି। ଫାର୍ଷ୍ଟ ଅଫ୍ ଅଲ୍ ଆମର ଯେ ଡକୁମେଣ୍ଟ ଦରକାର ସେଇଟା ହେଉଛି ଏଠି ଲେଖା ହେଇଛି ଇକେୱାଇସି। ଇକେୱାଇସି ମାନେ ଆପଣମାନେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ମୋବାଇଲ ନମ୍ବର ଲିଙ୍କ ଥିଲା ଆଧାର କାର୍ଡ଼ ସହିତ ଆଧାର ନମ୍ବର ଯେହେତୁ ଆମର ଓଟିପି ଆସିବ, ସେଇଟାକୁ ସାବମିଟ୍ କଲା ପରେ ଆପଣମାନଙ୍କର ମଧ୍ୟ ଇକେୱାଇସି କମ୍ପ୍ଲିଟ୍ ହେଇଯିବ। ଏହା ହେଉଛି ଏହାର ଫାର୍ଷ୍ଟ ରିକ୍ୱାରମେଣ୍ଟ। ସେକେଣ୍ଡ ରିକ୍ୱାରମେଣ୍ଟ ଉପରକୁ ଯିବା। ସେକେଣ୍ଡ ରିକ୍ୱାରମେଣ୍ଟ ହେଉଛି ବ୍ୟାଙ୍କ ଆକାଉଣ୍ଟ ଲିଙ୍କିଂ କରିବା। ବ୍ୟାଙ୍କ ଆକାଉଣ୍ଟ କେମିତି ଲିଙ୍କ କରିବା? ଆପଣମାନେ ବ୍ୟାଙ୍କକୁ ଯିବେ, ଯିଏ ନିଜର, ତାପରେ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଆଧାର ନମ୍ବରକୁ ଲିଙ୍କ କରିବେ, ଯାହାଦ୍ୱାରା କି ଆପଣଙ୍କ ଖାତାରୁ କେତେ ପଇସା ଗଲା ଆଉ କେତେ ପଇସା ରହିଲା ତାର ପଶିଲା କିମ୍ବା ବାହାରିଲା ତାର ଆପଡେଟ୍ ପାଇପାରିବେ। ଏବେ ଆମର ସେକେଣ୍ଡ ସରିଲା, ଏବେ ଆମେ ଥାର୍ଡ ଜିନିଷ ଉପରକୁ ଯିବା। ଥାର୍ଡ ଜିନିଷ ହେଉଛି ଆମର ରେସନ କାର୍ଡ। ରେସନ କାର୍ଡ ମାନେ ହେଉଛି ଆମର ଯେଉଁଟାକି ଆପଣ ଚାଉଳ ପାଉଛନ୍ତି, ଏଇଟା ହେଉଛି ଆମର ରାସନ କାର୍ଡ। ଏଇ 3ଟା ଜିନିଷ ନିହାତି ଆବଶ୍ୟକ। ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଆମର ଦରକାର ହେଉଛି ଇକେୱାଇସି କରିବା ଦରକାର। ସେକେଣ୍ଡ ସରିଲା ଆମର ବ୍ୟାଙ୍କ ଆକାଉଣ୍ଟ ମୋବାଇଲ ନମ୍ବର ଲିଙ୍କ ହେବା ଦରକାର। ଥାର୍ଡ ହେଉଛି ଆମର ରାସନ କାର୍ଡ, ଚାଉଳ ଥିବା ଦରକାର। ଏବେ ଆମର ଫୋର୍ଥ ଅପସନ୍ କରିବା। ଫୋର୍ଥ ଅପସନ୍ ହେଉଛି ଆମର ଲ୍ୟାଣ୍ଡ ରେଜିଷ୍ଟ୍ରେସନ। ଆପଣ ଯେ ଜାଗାରେ ରହୁଛନ୍ତି, ଯେଉଁଠି ଘର କରୁଛନ୍ତି, ତା ଆପଣ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ହେଇସାରିଛି। କହିବାକୁ ଗଲେ ଏକ ପ୍ରକାର ଆପଣଙ୍କ ଜମିପଟା ମଧ୍ୟ ଆପଣଙ୍କର ଥିବା ନିହାତି ଆବଶ୍ୟକ। ସରିଲା 4 ନମ୍ବର ଜିନିଷ। ଏବେ ଆମେ 5 ନମ୍ବର ଜିନିଷ ଉପରେ 5 ନମ୍ବର ଜିନିଷ ହେଉଛି ଗୋଟେ ୟୁନିକ୍ ମୋବାଇଲ ନମ୍ବର। ଆପଣ ଗୋଟେ ଏମିତି ୟୁନିକ୍ ମୋବାଇଲ ନମ୍ବର ଦେବେ ଯେଉଁଟାକୁ ଆପଣମାନେ ପ୍ରତିଦିନ ବ୍ୟବହାର କରୁଥିବେ, ଯେମିତି ଫୋନ୍ କରିବା, ଏହି ସବୁ କାମରେ ବ୍ୟବହାର କରୁଥିବେ, ସେଇ ମୋବାଇଲ ନମ୍ବର ହିଁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସରିଲା 5 ନମ୍ବର ଜିନିଷ। ଏବେ ଆମେ 6 ନମ୍ବର ଜିନିଷ ଉପରେ ଯିବା। 6 ନମ୍ବର ଜିନିଷ ହେଉଛି ମନରେଗା କାର୍ଡ। ମନରେଗା କାର୍ଡ ହେଉଛି ଯେଟା ହେଉଛି କ'ଣ, ମନରେଗା ହେଉଛି କ'ଣ, ମହାତ୍ମା ଗାନ୍ଧୀ ନ୍ୟାସନାଲ ଏମ୍ପ୍ଲୟମେଣ୍ଟ ଯୋଜନା, ଯାହାକି ହେଉଛି ଆମର ଭୂମିହୀନ କୃଷି ପରିବାରଙ୍କ ପାଇଁ ମନରେଗା ନିଯୁକ୍ତି କାର୍ଡ କରାଯାଇଥିଲା। ସେମାନଙ୍କ ଜମି ବାଡ଼ି ନାହିଁ କିମ୍ବା ଘରର ପଟ୍ଟା ନାହିଁ, ସେମାନଙ୍କର ମନରେଗା କାର୍ଡ ମଧ୍ୟ ଥିଲେ ସେମାନେ ତାଙ୍କର ଆବେଦନ ସିଏମ୍ କିଷାନ ଯୋଜନା ପାଇଁ ଆବେଦନ କରିପାରିବେ।
ହେଲା ଏହି ସବୁ ଜିନିଷ କରିସାରିଲା ପରେ ଆପଣମାନଙ୍କୁ ୱେବସାଇଟ୍ ଲାଷ୍ଟରେ ଦେଖିପାରୁଥିବେ ଗୋଟେ ଅପସନ୍ ଆସିଛି ଘୋଷଣା ନାମ। এই ଘୋଷଣା ନାମ ଦୟାକରି ଏଠି ଗୋଟେ ଅପସନ୍ ଆସିଛି ବକ୍ସ ଭିତରେ ଏଇ ଅପସନ୍ଟା ଲେଖୁଥିବେ ଆପଣ ଏଇଟା କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଆପଣ ମାନେ କ୍ଲିକ୍ କରିଗଲା ପରେ ଏଠି ଆଗକୁ ବଢ଼ିବା ବୋଲି ଗୋଟେ ଅପସନ୍ ଆସୁଛି ଆପଣ ଦେଖିପାରୁଥିବେ ଆଗକୁ ବଢ଼ିବା ବୋଲି ଅପସନ୍ ଏଇଠି ମଧ୍ୟ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ କରିସାରିଲା ପରେ ଏହା ଆପଣଙ୍କୁ ନେକ୍ସଟ ଷ୍ଟେପକୁ ନେଇଯିବ। ଏଠି ଆପଣ ଆପ୍ଲାଏ କରିବା ପାଇଁ କରିସାରିବେ ବା କିଛି ନାହିଁ। ଏଠି ଦୁଇଟା ଷ୍ଟେପ୍ ପୂରଣ କରିବେ ତାହେଲେ ଆପଣଙ୍କର କାମ ହେଇଯିବ। ଏଠି ଆମର ଅପସନ୍ ଆସୁଛି ଦୁଇଟା। ଫାର୍ଷ୍ଟ ଉପରେ ଦରକାର ଆଧାର ସଂଖ୍ୟା ମାନେ ଆପଣଙ୍କ ଯେଉଁ ନାଁରେ ଜମି ପଟ୍ଟା ଅଛି ଘର ଯେଉଁ ମୁଖ୍ୟଙ୍କର ଆପଣମାନେ ଏଠି ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ସେ ନମ୍ବରରେ ଗୋଟେ OTP ଆସିବ। ଚାଲନ୍ତୁ ଆଧାର ନମ୍ବର କ୍ଲିକ୍ କରିଦେବା। ଆଧାର ନମ୍ବର ଫିଲ୍ ହେଇସାରିଲା। ଏବେ ଆମର ସେକେଣ୍ଡ ଗୋଟେ ଅପସନ୍ ଅଛି ଦେଖିବେ କ୍ୟାପଚା ଲେଖା ହେଇଛି। ଏଇଠି ଆମର କ୍ୟାପଚା ଅପସନ୍ଟା ଆସୁଛି। ଏଇଠି ଆମକୁ କ'ଣ ଫିଲ୍ କରିବା ପାଇଁ ପଡ଼ିବ ଆପଣ ଦେଖିପାରୁଥିବେ ଏଇଠି ଅଛି ଯେମିତି ଲେଖା ହେଇଛି ସେମ୍ ଟୁ ସେମ୍ ଆପଣମାନଙ୍କୁ ଫିଲ୍ କରିବା ପାଇଁ ପଡ଼ିବ। କ୍ୟାପଚା ଯେମିତି ଫିଲ୍ କରିଦେବା। ଫିଲ୍ ହେଇସାରିଲା। ଏବେ ଆମର ଅପସନ୍ ଆସୁଛି OTP ସନ୍ଧାନ କରନ୍ତୁ। ଏବେ OTP ଉପରେ କ୍ଲିକ୍ କରିବା। ଆମର ଦେଖନ୍ତୁ ମୋର KYC ଅଲରେଡି ଡନ୍ ହେଇଯାଇଛି ସେଥିପାଇଁ ଅପସନ୍ ଆସିଲା। ଏତିକି ଆପଣ କରିସାରିଲା ପରେ ଆପଣମାନେ CM କିଷାନ ଯୋଜନାରେ ଲିଙ୍କ୍ ହେଇଯିବେ। ଆଉ କିଛି କରିବାର ଦରକାର ନାହିଁ। CM କିଷାନ ଯୋଜନାରେ ଯେତିକି ସବୁ ଅପଡେଟ୍ ନୂଆ ଆସିଛି ଆପଣମାନେ ପାଇପାରିବେ। CM କିଷାନ ପଇସା ମଧ୍ୟ ଆପଣ ପାଇପାରିବେ। ଏସବୁ କରିସାରିଲା ପରେ କେବଳ ମୋବାଇଲରେ ହିଁ। ତ ଏହିପରି ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ନମସ୍କାର, ଜଗନ୍ନାଥ। ପୁଣି ଆଉ ଆଗାମୀ ଭିଡ଼ିଓ ଦେଖା ହେବ।